ତିନି ଦଫା ଦାବି ପୂରଣ ନିମନ୍ତେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବୈଠକ। ନରସିଂହପୁର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ତିନି ଦଫା ଦାବି ପୂରଣ ନିମନ୍ତେ ସଂଘର ଏକ ଜରୁରୀ ବୈଠକ ନରସିଂହପୁର ପାଇକପଡ଼ାସ୍ଥିତ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଶିକ୍ଷକ, ସହାୟକ ଶିକ୍ଷକମାନେ 6 ବର୍ଷ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିଥିବା ସମୟକୁ ଚାକିରି କାଳ ମଧ୍ୟରେ ଗଣନା କରିବା, 5ଟି ଇନକ୍ରିମେଣ୍ଟ ପ୍ରଦାନ ସହିତ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆଦି ତିନି ଦଫା ଦାବି ପୂରଣ ନିମନ୍ତେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯିବା ସହିତ ସଂଘର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଲକ୍ଷ୍ମୀଧର ବେହେରା, ଉପସଭାପତି ଧର୍ମାନନ୍ଦ ସାହୁ, ସମ୍ପାଦକ ଶେଷଦେବ ସାମଲଙ୍କ ସମେତ ବେବିନା ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶେଷଦେବ ସାମଲ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।